ଆଣିଛି, ବର୍ତ୍ତମାନ ତେଲ ପଡ଼ିଛି, ତାପରେ ପଡ଼ିବ ଗୋଟାଏ ଗରମ ମସଲା, ଗୋଟାଏ ଗରମ ମସଲା ପଡ଼ିବ ଫ୍ରେଣ୍ଡସ୍, ଅନିଅନ୍ ପରେ ଅଦରକ ପେଷ୍ଟ, ତାପରେ ଗ୍ରୀନ୍ ଚିଲି ପେଷ୍ଟ ପକାଇବେ, ଏଇଟା ହେଲା ମିକ୍ସ ଗରମ ମସଲା, ଲୁଣ ଚିନି, ତାପରେ ଚିକେନ୍ ମସଲା, ମଟନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ହିସାବରେ ଲୁଣ ଦେବେ। ବର୍ତ୍ତମାନ ମିକ୍ସ ଗରମ ମସଲା ଏଡ଼ ହେବ, ମସଲା ଦେବେ କରିବେ ଦହି କିଲୋ ପ୍ରତି 100 ଗ୍ରାମ ଦେବେ, ଲାଷ୍ଟରେ ଆଡ଼ କରିବେ ପାଣିରେ ଯେଉଁ ଗରମ ମସଲା ପକାଇଥିବେ ସେଟାକୁ ଷ୍ଟେନର୍ କରିବେ। ଗରମ ମସଲା ଷ୍ଟେନର୍ କରିସାରିଲା ପରେ ରାଇସ୍ ପକାଇବେ, ମସଲାରେ ଚିକେନ୍ 5 ମିନିଟ୍ ରାଇସ୍ରେ ବି ଦମ ହେବା ଦରକାର, ରାଇସ୍ ବେଶୀ କରାଯାଇଛି ଆପଣଙ୍କୁ ଚିକେନ୍ ମିଳିଯାଇଛି। ଫ୍ରେଣ୍ଡସ୍ ଭାତ ଉପରେ ତାୱା ନେଇ ଦବା ନିହାତି ଜରୁରୀ, ଫ୍ରେଣ୍ଡ ବର୍ତ୍ତମାନ ରାଇସ୍ ହେଇଯାଇଛି, ରାଇସ୍ ଚିକେନ୍ ଉପରେ ପକାଇବେ, ରାଇସ୍ ପକାଇବେ, ରାଇସ୍ 50% ହେଲେ ପାଣିରେ, ଦମରେ 50% ହେବା ଦରକାର। ଫ୍ରେଣ୍ଡସ୍ ଢାଙ୍କୁଣି ଉପରେ ପାଣି ନିହାତି ପକାଇବା ଜରୁରୀ, ଆଉ ଗୋଟେ ଡିସ୍ରେ ପାଣି ବି ଉପରେ ଚାପା ମାରିଦେବେ। ଚିକେନ୍ କଷି ସାରିଲା ପରେ ଉପରେ ଧନିଆ ପତ୍ର, ବ୍ରାଉନ୍ ଅନିଅନ୍ ଆଡ଼୍ କରିବେ, ଗରମ ମସଲା ବି ଛିଞ୍ଚି ଦେବେ। ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ବିରିୟାନୀ ବର୍ତ୍ତମାନ ରେଡ଼ି, ଆମର ସେଫ୍ ଧରିକି ଛିଡ଼ା ହେଇଛନ୍ତି। ହାଏ ଫ୍ରେଣ୍ଡସ୍, ବିରିୟାନୀ କାଟିବା ଗୋଟେ ସାଇଡ଼୍ରୁ କାଟିବ, ଫ୍ରେଣ୍ଡସ୍ ହାଇ ମୋଡ଼୍ରେ ରଖିବ 4-5 ମିନିଟ୍। ଫ୍ରେଣ୍ଡସ୍ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିବା, 5 ମିନିଟ୍ ହେଇଯାଇଛି।